ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଛେ ପୁରୀର ପେଣ୍ଠକଟାରେ ଥିବା ବେଡ଼ି ହନୁମାନ ମନ୍ଦିର। ଆପଣମାନେ ଜାଣିଥିବେ ବହୁତ କିଛି, ଯେଉଁ ବେଡ଼ି ହନୁମାନ ଯିଏକି ଆମର ପୁରୀ ପେଣ୍ଠକଟା ସ୍ଥିତ, ସିଏ ଯେଉଁ କି ଚେନ୍ ଦ୍ୱାରା ବନ୍ଦୀ ହେଇକି, ମାନେ ବନ୍ଧା ହେଇକି ରଖାଯାଇଛନ୍ତି କୁଆଡ଼େ ପଳେଇ ଯିଏ ବୋଲି। ସେଇ ମନ୍ଦିର ଭିତରେ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ବହୁତ ମାଳି ମୁଦି ଦୋକାନ, ଏ ଯେଉଁ କତାରେ ତିଆରି ହେଇଥିବା କିଛିଟା କାରୁକାର୍ଯ୍ୟ ଏଇଠି ଅଛି। ଘୋଡ଼ା, ହାତୀ, ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି। ତାପରେ ଏଇଠି ଗୋଟେ ସୁନ୍ଦର ଜିନିଷଟା ମୁଁ ଦେଖିଲି, ଯେଉଁ ଠାକୁରଙ୍କର ଦୁଇ ଆଖି ଅଛି, ଷ୍ଟିକର ଟାଇପ୍ର ଗୋଟେ ଅଛି, ବହୁତ ବଢ଼ିଆ ଲାଗିଲା ସିଏ। ତାର ପଟ ସାଇଡ଼୍ରେ ମାଳି ମୁଦି ଦୋକାନ। ତାପରେ କିଛି ଝୁମର ବି ବିକ୍ରି ହେଉଛି, କିଛି ମାନେ ଯେଉଁ ଚାନ୍ଦୁଆ ଟାଇପ୍ର ବ୍ୟାଗ୍ ସବୁ ତିଆରି ହେଇକି ସେ ବିକ୍ରି ହେଉଛି। ତାପରେ ଆଗକୁ ଯିବା। ଦେଖନ୍ତୁ, ଏଇଟା ମନ୍ଦିରର ପରିବେଶ। ଏଠି ବହୁତ ଟୁରିଷ୍ଟ ଆସୁଛନ୍ତି, ବଙ୍ଗାଳୀ ମାନେ ଆସୁଛନ୍ତି, ବୁଲାବୁଲି କରିବା ପାଇଁ ଆସୁଛନ୍ତି। କିନ୍ତୁ ମନ୍ଦିରଟା ଏତେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଉପରକୁ ଗଲେ ଦେଖିବା, ଉପରକୁ ତ କ୍ୟାମେରା ମନା ଯିବା ପାଇଁ। ଏଇଠି ଯେ ସେ ଭାଇ ଆମକୁ କହିଲେ ଟିକେଟ୍ କର। ଯାଇକି ବୁଝିଲା ବେଳକୁ ଟିକେଟ୍ କ'ଣ ପାଇଁ ନା 5 ଟଙ୍କା ଲେଖା ଟିକେଟ୍। ମୁଁ ପଚାରିଲି ଟିକେଟ୍ଟା କ'ଣ ପାଇଁକା?